ବ୍ୟସ୍ତବହୁଳ ଜୀବନ ଭିତରେ ଆମ୍ଭେମାନେ ବହୁତ ଗୁଡ଼ିଏ କାର୍ଯ୍ୟ ଅନଲାଇନରେ କରିଥାଉ। ସେମିତି ଏବେ ସରକାରଙ୍କ ନୂଆ ଘୋଷଣା ଅନୁସାରେ ଆପଣମାନେ ଇ ପାଉତି ବା ଖଜଣା ପଇଠ ଅନଲାଇନ୍ ମାଧ୍ୟମରେ କରିପାରିବେ। ହୁଏତ ଆପଣ ଜାଣିଥିବେ ଯେ ଅନଲାଇନ୍ ମାଧ୍ୟମରେ ଇ ପାଉତି କଟାଯାଉଛି, ତ ତାକୁ ଆପଣମାନେ କେମିତି କାଟିବେ ମୁଁ ସେ ସବିଶେଷ ବିବରଣୀ ଏ ଭିଡ଼ିଓ ମାଧ୍ୟମରେ ଦେବି। ତ ତା ପୂର୍ବରୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଆପଣ ପ୍ରଥମେ ଗୁଗଲ ହୋମ୍ ପେଜ୍ରେ ଯିବେ। ହୋମ୍ ପେଜ୍ରେ ଯାଇ ଇ ପାଉତି ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣମାନେ ଦେଖିପାରିବେ ଯେ ଏମିତି ଏକ ୱେବ୍ ପେଜ୍ ଖୋଲିକି ଆସୁଛି। ଏଇଟାରେ ଆପଣ ଦେଖିବେ ଯେ ଲେଖା ହେଇଛି ଇ ପାଉତି ଆଉ ଡାଉନଲୋଡ଼ ରିସିପ୍ଟ। ଏ ଦୁଇଟା ମଧ୍ୟରୁ ଆପଣ ଯେକୌଣସି କାମ କରିପାରିବେ। ନହେଲେ ତାର ଯଦି ହୋମ୍ ପେଜ୍କୁ ଯିବାକୁ ଚାହୁଁଛନ୍ତି ତାହେଲେ ଏଇଟାରେ କ୍ଲିକ୍ କରିବେ। କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ବହୁତ ଗୁଡ଼ିଏ ଅପସନ୍ ମଧ୍ୟ ରହୁଛି, ଯେମିତିକି ଆପଣଙ୍କର ପେ ଲ୍ୟାଣ୍ଡ ରେଭିନ୍ୟୁ, ଆପଣଙ୍କର ପାଉତି କାଟନ୍ତୁ। ଆପଣଙ୍କର ଡାଉନଲୋଡ଼ ଏଇଠାରେ ରିସିପ୍ଟ ଡାଉନଲୋଡ଼ କରନ୍ତୁ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ପାଉତି ଅନଲାଇନ୍ ମାଧ୍ୟମରେ କଟାଯାଉଛି। ତ ତାକୁ କ'ଣ କରିବି, ପ୍ରଥମେ ଯେଉଁ ରହିଛି ପେ ଲ୍ୟାଣ୍ଡ ରେଭିନ୍ୟୁ ତା ଉପରେ କ୍ଲିକ୍ କରିବି। କ୍ଲିକ୍ କରିବା ପରେ ଦେଖିପାରୁଥିବେ କିଛି ଗୁଡ଼ିଏ ଅପସନ୍ ଆସୁଛି, ଯେମିତିକି ଆପଣଙ୍କର ଫାଇନାନ୍ସିଆଲ ଇୟର, ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, ଖାତା ନମ୍ବର ଆଉ ଟେନାନ୍ସ ନେମ୍। ତ ସର୍ବପ୍ରଥମେ ୟାକୁ ଫିଲ୍ଅପ୍ କରିବାକୁ ଆମକୁ ପଡ଼ିବ। ତ ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ କରିକି ଦେଖାଉଛି ଯେ କିପରି ଭାବରେ ହେଉଛି। ତ ପ୍ରଥମେ ଏବେ ଫାଇନାନ୍ସିଆଲ ଇୟର ଯେଉଁ ରହିଛି ଆପଣଙ୍କର ସିଲେକ୍ଟ କରନ୍ତୁ 2021-22। ତାପରେ ଆପଣ କ'ଣ କରିବେ ନା ଆପଣଙ୍କର ଜିଲ୍ଲା ସିଲେକ୍ଟ କରନ୍ତୁ। ଜିଲ୍ଲା ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ତହସିଲ ରହିଛି ତହସିଲଟିକି ସିଲେକ୍ଟ କରନ୍ତୁ। ତହସିଲ ସିଲେକ୍ଟ କରିବା ପାଇଁ ଆପଣ ଏଇ ଜାଗାରେ କ୍ଲିକ୍ କଲେ ଆପଣ ଯେଉଁ ସିଲେକ୍ଟ କଲେ ଆପଣଙ୍କୁ ଦେଖେଇବ ଯେ ଆପଣଙ୍କର କେଉଁ ବ୍ଲକ୍ ରହିଛି, କ'ଣ ରହିଛି ସବୁ ଜିନିଷ। ତ ତାପରେ କ'ଣ କରନ୍ତୁ ନା ଭିଲେଜ ଯେକୌଣସି ଗୋଟେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ଖାତା ନମ୍ବରଟିକୁ ସିଲେକ୍ଟ କରନ୍ତୁ। ମୁଁ ଆପଣଙ୍କୁ ସିଲେକ୍ଟ କରି ଦେଖାଇ ଦେଉଛି। ଆପଣ ଯେତେବେଳେ ଏଠି ଖାତା ନମ୍ବରଟି ସିଲେକ୍ଟ କରିବେ ଆପଣଙ୍କୁ ଏଠି ସମ୍ପୂର୍ଣ୍ଣ ଭାବେ ଦେଖାଇବ ଯେ ଆପଣଙ୍କର କେତେ ଟଙ୍କା ରହିଛି ବା ଆପଣଙ୍କର କାହା ନାଁରେ ଜମିର ପଟ୍ଟା ଅଛି। ଏଠି ଆପଣ ଦେଖିପାରୁଥିବେ ଯେ ଜମିର ପଟ୍ଟା କାହା ନାଁରେ ଅଛି କି କ'ଣ, ସବୁ ଜିନିଷ ଏଠି ଦେଖାଇବ। ତା ସହ ଆପଣଙ୍କର ଏଠାରେ ଦେଖାଇବ ଯେ କେତେ ଟଙ୍କା ଆପଣଙ୍କର ଚାର୍ଜେସ୍ ଲାଗିଛି, ଆପଣଙ୍କର ଏଠି ଫାଇନ୍ ଲାଗିଛି ବା କେତେ କ'ଣ ରହିଛି, ସବିଶେଷ ବିବରଣୀ ଏଠି ଆପଣଙ୍କୁ ଦେଖାଇବ। ତ ଆପଣ କ'ଣ କରିବେ, ତାପରେ ଆପଣ କ୍ୟାପଚା ଏଣ୍ଟର କରି ପ୍ରୋସିଡ଼ କରିବେ। ତ କ୍ୟାପଚା ଦେଇ ସବମିଟ୍ କରିସାରିଲା ପରେ ଆପଣମାନଙ୍କୁ ପୁଣି ଏମିତି ଗୋଟେ ପେଜ୍ ଦେଖାଇବ, ଯେଉଁଟାରେ ଆପଣ ଡିପୋଜିଟର ନେମ୍, ତା ସହିତ କ'ଣ ରିଲେସନ୍ ରହିଛି, ଡିପୋଜିଟର ଆଡ୍ରେସ୍, ମୋବାଇଲ ନମ୍ବର, ଇମେଲ୍ ଆଇଡ଼ି ଆଉ କ୍ୟାପଚା ମାଗିବ। ତ ଆପଣ କ'ଣ କରିବେ ଯେ ଆପଣ ନିଜର ଡିଟେଲ୍ସ ଯେଉଁ ବିବରଣୀ ରହିଛି ସବୁ ଏଇ ସ୍ଥାନରେ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ ନ କଲେ ଆପଣମାନେ କାଟିପାରିବେ ନାହିଁ। ତ ମୁଁ ଫିଲ୍ଅପ୍ କରି ନେକ୍ସଟ ପେଜ୍ରେ ଦେଖାଇ ଦେଉଛି। ଦେଇସାରିଲା ପରେ ଏମିତି ଆପଣଙ୍କୁ ଗୋଟେ ପ୍ରୋସିଡ଼ ପାଇଁ ଦେଖାଇବ, ଯେଉଁଟାରେ ଏମିତି ଗୋଟେ ମେସେଜ୍ ଦେଖାଇବ। ଏଠି ଆପଣଙ୍କୁ ୟେସ୍ କରିବାକୁ ପଡ଼ିବ, ନହେଲେ ନୋ କରିବାକୁ ପଡ଼ିବ। ତ ଆପଣ ୟେସ୍ କରନ୍ତୁ। ୟେସ୍ କରିସାରିଲା ପରେ ତାପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଦେଖାଇବ, ଯେଉଁଟାକି ଆପଣ ତାକୁ କ'ଣ କରିବେ ନା ପ୍ରୋସିଡ଼ କରିବେ। ଇଏ ହେଉଛି ଓଡ଼ିଶା ଟ୍ରେଜେରୀ ସାଇଟ୍ରେ ଯାଇ ନେକ୍ସଟ ମାରିବେ। ନେକ୍ସଟ ମାରିସାରିଲା ପରେ ଆପଣଙ୍କୁ ଏମିତି ଦେଖାଇବ ଗୋଟେ କେଉଁ ବ୍ୟାଙ୍କ ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି। ତ ଯଦି ଆପଣଙ୍କର ନେଟ୍ ବ୍ୟାଙ୍କିଙ୍ଗ ଅଛି ତାହେଲେ ନେଟ୍ ବ୍ୟାଙ୍କିଙ୍ଗ ସିଲେକ୍ଟ କରିବେ, ଅଦରୱାଇଜ୍ ୱାଲେଟ୍ ସିଲେକ୍ଟ କରି ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲା ପରେ ଅଟୋମେଟିକାଲି ଆପଣଙ୍କର ଯେଉଁ ଇ ପାଉତି ରହିଛି ତାକୁ କାଟିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଇଏ ମଧ୍ୟ ହେଲ୍ପଫୁଲ୍ ହେବ। ତ ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ। ଧନ୍ୟବାଦ।